পিলামানে আমি ষষ্ঠ নমুনা প্রশ্নপত্র আমি আলোচনা করছে। মাইল ওড়িয়ার পিলামানে প্রাটিস সিক্স সিক্স বা নমুনা প্রশ্নপত্র দুই মার্ক প্রশ্নগুড়ি আলোচনা করি পিলাম দুই মার্ক প্রশ্ন পিলা মানে এমআইএল ওড়িয়ার দুই প্রশ্ন କଳା ବିଜ୍ଞାନ ବାଣିଜ୍ୟ ଦ୍ୱିତୀୟ ବର୍ଷର ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ପିଲାମାନେ ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି କିନ୍ତୁ ତା ପୂର୍ବରୁ ମୁଁ କହି ରଖେ ସମସ୍ତେ ଯେଉଁମାନେ ବି ସବସ୍କ୍ରାଇବ୍ କରିନେ ଏ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅ କାହିଁକିନା ମୁଁ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରାଉଛି ଇଭିନିଂରେ କ୍ଲାସ୍ ଚାଲିଛି ଲାଇଭ୍ ଚାଟ୍ କରିପାରିବ ଏବଂ କ୍ଲାସ୍ କରିପାରିବ ତେଣୁ ଲାଇଭ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ ଚାଲ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ ଆମେ ବୁଝିବ ପ୍ରଶ୍ନ ଗୁଡ଼ିକ ষষ্ঠ নমুনা প্রশ্নর প্রথম প্রশ্ন দেখি। পিলা মানে প্রথম প্রশ্ন কোণ অতি শাসন কহলে কণ বুঝায়ে শাসন কহলে কোণ বুঝা তুমি পিলা মানে এই যে দুই মার্ক প্রশ্নরে সবুলে লেখাও লেখক মানে প্রবন্ধ প্রাবন্ধিক কি কবিতা কবি এইসব লেখা পড়বে কিনা এক মার্ক আনসর অনেক এক মার্ক তেমন পিলামানে মানে মনে রক এটা দেখ শাসন কহিলে কে বুঝা যায় প্রবন্ধ হচ্ছে তিনিতুণ্ডরে প্ৰবন্ধ ক' ন তিনি তুণ্ডৰে প্ৰাবন্ধিক ভূৱনেশ্বৰ বেহেৰা তুমি তিনি তুণ্ডৰে লিখিচোন ভূৱনেশ্বৰ বেহেৰা মনে ৰখিদেৱ এইগুড়িক মন ৰখিব নিতি আৰু শাসন শাসন শব্দটি কু কণ এই তিনি তুণ্ডৰে প্ৰবন্ধৰু আছিল বুলি মনে ৰখিব পেলাই শাসন কয় ক' বুজন কলে লোকে শাসনকু বুজাই লোকে শাসনকু বুজাই নিজ স্ত্ৰী কি পু ঝি উপেৰে মালিকানা জাহি কৰা নুহে নিজর স্ত্রী কিংবা পুঝকানা জাহি করা নুয়ে এটা শাসন হচ্ছে লোক মান উপরে যে শাসন কু বুঝা দেখি পরবর্তী প্রশ্ন পরবর্তী প্রশ্ন শাড়ী ক্ষেত্র উপরে পিলা মানে শাড়ী ক্ষেত্র দেখি বনবাসী মনার আতঙ্ক কু লেখক কু তুলনাছেন ତେଣୁ ଶାଳୀ କ୍ଷେତ୍ରକୁ ଦେଖି ବନବାସୀଙ୍କ ମନରେ ଆତଙ୍କକୁ ଲେଖକ କାହା ସହିତ ତୁଳନା କରିଛନ୍ତି ଏଇଟା ହେଉଛି ପୁଷ୍ପପୁରରେ ବର୍ଷାବରଣ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମନେ ରଖିବ ପିଲାମାନେ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ ଲେଖିଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଯିଏ ଜଣେ ଐତିହାସିକ ଥିଲେ ଜଣେ ଲେଖକ ଥିଲେ ଶାଳୀକ୍ଷେତ୍ର ଦେଖି ବନବାସୀମାନଙ୍କ ମନରେ ଆତଙ୍କକୁ ଲେଖକ ରୋଗ ଶଯ୍ୟା ସହିତ ପୁତ୍ରକନ୍ୟାକୁ ଦେଖି ପିତାମାତାଙ୍କ ମନ ଯେପରି ଆତଙ୍କରେ ଥରିଉଠେ ଯେମିତି ରୋଗ ଶଯ୍ୟାରେ ପୁତ୍ର କନ୍ୟା ଯଦି ଥାଆନ୍ତି ରୋଗ ଶଯ୍ୟାରେ ତାଙ୍କୁ ଦେଖି ପିତାମାତା ଯେମିତି ଆତଙ୍କରେ ଥରିଉଠି ସେହିଭଳି ଭାବରେ ସେମାନେ ଶାଳୀ କ୍ଷେତ୍ର ଦେଖି ବନବାସୀମାନଙ୍କର ମନ ଆତଙ୍କରେ ଥରିଉଠିଛି ବର୍ତ୍ତମାନ କେଉଁ ବିଷୟରେ ସମାଧାନ କରିବାର କୌଣସି ଉପାୟ ଥିଲାପରି ମନେ ହେଉନାହିଁ କୌଣସି ଉପାୟ ଥିଲା ପରି ମନେ ହେଉନାହିଁ କେଉଁ ବିଷୟରେ କେଉଁ ବିଷୟର ସମାଧାନ କରିବାର କୌଣସି ଉପାୟ ଥିଲା ବୋଲି ମନେ ହେଉନି କହିଛନ୍ତି ଲେଖକ ସ୍ଵାଧୀନ ଦେଶର ଶିକ୍ଷା ଚିନ୍ତା ଆଉ ଗୋଲୋକ ବିହାରୀ ଧଳ ପିଲାମାନେ ଏଇଟା ବି ମନେ ରଖିବ ପ୍ରବନ୍ଧ ସ୍ଵାଧୀନ ଦେଶର ଶିକ୍ଷା ଚିନ୍ତା କିଏ ଲେଖିଛନ୍ତି ନା ଗୋଲୋକ ବିହାରୀ ଧଳ ତେଣୁ କଳିଙ୍ଗ ଖବରକାଗଜରେ ସତ୍ୟ ହୋଇଥିଲେ ସାଙ୍ଘାତିକ ନାଇଁ କି ଏଇଟା ପ୍ରକାଶ ପାଇଥିଲା ସତ୍ୟ ହୋଇଥିଲେ ସାଙ୍ଘାତିକ ନାମରେ ଗୋଟିଏ ଉପାଗ୍ରହ ଲେଖାରେ ପ୍ରକାଶ ପାଇଥିଲା ଆଉ ସେଇଥିରେ ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ଯେଉଁ ସୂଚନା ଦେଇଥିଲେ ନାଇଁ ପରୀକ୍ଷା ବିଷୟରେ ଯେଉଁ ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ହେଉଛି ତେଣୁ ଏବେ ତ ସିସିଟିଭି କ୍ୟାମେରା ଲାଗିଗଲାଣି କିନ୍ତୁ ସେତେବେଳେ ବହୁତ ଅବୈଧ ଆଚରଣ ହେଉଥିଲା ତାକୁ ବର୍ତ୍ତମାନ ସମାଧାନ କରିବାର କୌଣସି ଉପାୟ ଥିଲା ବୋଲି ମନେ ହେଉନି ଯେଉଁ ଅବୈଧ ଆଚରଣ ହେଉଛି ପରୀକ୍ଷା କ୍ଷେତ୍ରରେ କପି ହେଉଛି କିନ୍ତୁ କିମ୍ବା ଅବୈଧ ଆଚରଣ କୌଣସି ବି ଅବୈଧ ଆଚରଣ ହେଉଛି ସେ ଅବୈଧ ଆଚରଣର କୌଣସି ସମାଧାନ ନଥିବାର ଏହିଭଳି ପରିଲପ୍ତ କରିଛନ୍ତି ଲେଖକ ପରବର୍ତ୍ତୀ ପ୍ରଶ୍ନ ଭାରତବର୍ଷରେ ସ୍ୱାଧୀନତାକୁ କାହିଁକି ସମ୍ଭାଳ ହେବ ନାହିଁ ବୋଲି କହିଛନ୍ତି ଭାରତବର୍ଷରେ ସ୍ଵାଧୀନତାକୁ କାହିଁକି ସମ୍ଭାଳି ହେବ ନାହିଁ ବୋଲି କହିଛନ୍ତି ସ୍ଵାଧୀନ ଦେଶର ଶିକ୍ଷା ଚିନ୍ତା ସ୍ୱାଧୀନତା ଅଛି ମାନେ ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତା ମନେ ରଖିବ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଗୋଲକ ବିହାରୀ ଦଳ ଏଇଟା ଏତିକି ଲେଖିଦେଲେ ଗୋଟେ ମାର୍କ ଓକେ ତା'ପରେ ଦେଖ ଭାରତବର୍ଷରେ ସାମ୍ପ୍ରଦାୟିକ ଶିକ୍ଷାର ମାନଦଣ୍ଡ ନିମ୍ନଗାମୀ ହୋଇଛି ନାହିଁ କି ସାମ୍ପ୍ରତିକ ଶିକ୍ଷାର ମାନଦଣ୍ଡ ସାମ୍ପ୍ରତିକ ଶିକ୍ଷା ମାନେ ବର୍ତ୍ତମାନର ଶିକ୍ଷାର ମାନଦଣ୍ଡ ନିମ୍ନଗାମୀ ହୋଇଛି କେତେକ ବିଶ୍ୱବିଦ୍ୟାଳୟରେ ଶହ ଶହ ପି ଏଚ୍ ଡି ଡିଲିଟ୍ ବାହାରୁଥିଲେ ହେଁ ସେମାନଙ୍କର ଗୋଟିଏ ହେଲେ ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନ ପାଇନାହିଁ ସମ୍ମାନ ପାଇନାହିଁ ତେଣୁ ତେବେ ଶିକ୍ଷା ବ୍ୟବସ୍ଥାରେ ତଳ ତ ଯାହା ଉପରଟା ଯଦି ଫାଙ୍କା ହୋଇଥାଏ ତେବେ ଖାଲି ଆବାଜରେ ଭାରତବର୍ଷର ସ୍ୱାଧୀନତାକୁ ସମ୍ଭାଳି ହେବ ନାହିଁ ବୋଲି ପ୍ରାବନ୍ଧିକ ମତପୋଷଣ କରିଛନ୍ତି ତେଣୁ ଶିକ୍ଷାକୁ ନ ସୁଧାରିଲେ ଶିକ୍ଷାକୁ ନ ସୁଧାରିଲେ କିଛି ହେବ ନାହିଁ କହିଛନ୍ତି ତେଣୁ ସ୍ୱାଧୀନତାକୁ ଖାଲି ବଜାଇ ରଖି ସ୍ୱାଧୀନତାକୁ ସମ୍ଭାଳିବ କେମିତି ଯଦି ଶିକ୍ଷାକୁ ଠିକରେ ଦେଇପାରିଲ ଯଦି ଶିକ୍ଷାର ଉନ୍ନତି ହେଲା ତାହେଲେ ଯାଇକି ସ୍ୱାଧୀନତାକୁ ସମ୍ଭାଳି ହେବ ବୋଲି କହିଛନ୍ତି କିଏ କହିଛନ୍ତି ଲେଖକ କହିଛନ୍ତି ଆଜ୍ଞା ପରବର୍ତ୍ତୀ ପ୍ରଶ୍ନ পাণুর রূপ কিপর লা প্রশ্ন পিলা মানে পাণুর রূপ কিপর লা তো পাণুর রূপ দেখা তিন তুন্ডে ভুবনেশ্বর বেহে তো তিন তুন্ডে তিন তুন্ডের পাণু নাই কি অগাধু এসব কেউটি রচনা তিনিতুণ্ডের তেমন তিনিতুণ্ডের ছেলে কুকুর যেটা কি স্টোরি অ্যা তিনুন্ডের প্রবন্ধ তা প্রাবন্ধিক হচ্ছেন ভুবনেশ্বর বেহে মনে রাখব তণু লা প্রথম ঠক এবং তাহার রূপ লা ভয়ঙ্কর ଯେଉଁ ପାଣୁ ଥିଲା ପ୍ରଥମ ଠକ ଆଉ ତାହାର ରୂପ ଥିଲା କ'ଣ ନା ଭୟଙ୍କର ତାକୁ ଡେଖିକିରି ଡରିଯାଆନ୍ତି ତେଣୁ କଳା ମଚମଚ ଦେହ ସାଙ୍ଗକୁ କହରା ନିଶ କଳା ମଚମଚ ଦେହ ସାଙ୍ଗକୁ କହରା ନିଶ ମେହଗାନି କାଠରେ କୁନ୍ଦିଲା ପରେ ହାତ ଆଉ ଫୁଲୁକା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି ନାଇଁ କି ଦେଖିଲ ପିଲାମାନେ କେତେ ସୁନ୍ଦର ବର୍ଣ୍ଣନା କରାହେଇଛି ହାତରେ ଧରିଥିଲା ସେ ଠେଙ୍ଗା କ'ଣ ଧରିଥିଲା ହାତରୁ ଧରିଥିଲା ଠେଙ୍ଗା ଆଉ ତାହାକୁ ଦେଖି ବ୍ରାହ୍ମଣ ଗୋସାଈ କ'ଣ ହେଲା ନା ଆଖି ତୋଳକୁ ଖୁସି ହୋଇଗଲା ଆଉ ଦେହରୁ ଘାଳ ବୋଇଗଲା ନାଇଁ କାହାକୁ ଦେଖି ପାଣକୁ ଦେଖି ଏଇଟା ଏମ ସିକ୍ୟୁ ଆସି ପିଲାମାନେ ପରବର୍ତ୍ତୀ ପ୍ରଶ୍ନ କୋଣାର୍କ ତୃପ୍ତ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଆଲୋଚନା କର ନାଇଁ କି कोर्क तृप्त गर्वित जातिर पराक्रम र प्रतीक आलोचना क त पुष्पुरले वर्षावरण कृष्णचन्द्र पाणिग्राही पुष्पुरले वर्षा वरण कोणाक कथा आलोचना गराइन्छ ओडा कथा आलोचना गराइन्छ विभिन्न विभिन्न प्रदेश कथा आलोचना ओडार विभिन्न विभिन्न स्थान कथा आलोचना गराइन्छ कृष्णचन्द्र पाग्राही को महदुधिर तुङ महदुधिर तुङ तरा तरङ्गा तुङ तरङावीु उद्ग्ध উদ্গত হেলা ভিড় উদ্গত হেলা ভিড় বহু দূররূর্ কোণার কৃষ্ণচূড়া দেখা যাই বহু দূররূর্ কোণাকর কৃষ্ণচূড়া দেখা যায় আোণার্ক হোচে কারুকার্য বিমণ্ডিত ভুবন মোহন স্বরূপ নাই সুন্দর লেখা হইছে স্বর্গচ্যুত পারিজাত স্বর্গর খসি পড়লা ভালো পারিজাত ফুল পরি তাহার আজ মান ছিন্ন হয়ে বিজন বেড়ে পড়ছে বিজন বেলার মানে মানে কোণ কৌশি লোক না সেটি বিজন বেড়ে পড়রইছে প্ৰাবন্ধিক কোণাৰ্ক সম্বন্ধৰে কৈছে এই মুখমন্দিৰা মুখমন্দি বুলি সব এম চিকু পিলা মানে এই মুখমন্দিৰ যদি মুখ ফিটন্ত ত বিভাগৰ গাথা কৈ বিজন বেৰা মুখৰিত কৰি দি থাকে বুলি কৈ বিজন বে মুখৰিত কৰি দি থাকে দেখিব পৰৱৰ্তী প্ৰশ্ন প্ৰকৃত বড়প কণ বহুত ইম্পৰ্টেণ্ট প্ৰশ্ন পিলা মানে প্ৰকৃত বড়প ক' কবিপ কবি ৰাধানাথ ৰায় প্ৰকৃত বড়প হ'ল ধৰ্ম যাক কা কবলিত কৰি পাৰে দুইলোকসাধনী হৈ থাকে ক'তা ধৰ্ম ধৰ্ম কলেহ লোকসাধনী হৈ থাকে এখন এই যি বাৰিজি ৰূপক এই সংসাৰু তৰীয়াপাই ধৰ্ম ৰূপক পোত হি লোৰা ধৰ্ম ৰূপক পোত হি লোৰা তু ধৰ্ম দেখিব পৰৱৰ্তী প্ৰশ্ন দিন ভিকাৰুণী দূৰু নত চিৰে বন্ধে କିଏ କାହାକୁ ବନ୍ଦନା କରୁଛନ୍ତି ନାଇଁ କି କବିତା ତପସ୍ୱିନୀ ପତ୍ର ଗଙ୍ଗାଧର ମେହେର ତେଣୁ ତପସ୍ୱିନୀ ସୀତା ରାଜା ରାଜେଶ୍ୱର ତଥା ସ୍ୱାମୀ ରାମଚନ୍ଦ୍ରଙ୍କୁ ଦିନ ଭିକାରୁଣୀ ଧୁରୁ ନତିଶିରେ ବନ୍ଦେ ବୋଲି କହି ବନ୍ଦନା କରିଛନ୍ତି କାହାକୁ ବନ୍ଦନା କରିଛନ୍ତି ରାଜା ରାଜେଶ୍ୱର ଶ୍ରୀ ରାମଚନ୍ଦ୍ରଙ୍କୁ ବନ୍ଦନା କରିଛନ୍ତି ସତୀ ସୀତା ଭବିଷ୍ୟତର କି ବାର୍ତ୍ତା ଧରି ଦ୍ରୁତ ଆସିଛି ଭବିଷ୍ୟତର କି ବାର୍ତ୍ତା ଧରି ଦୂତା ସେ ବାର୍ତ୍ତା କବିତା ସଚିଦାନନ୍ଦ ରାଉତରେ ମନେ ରଖିବ ସବୁ ମନେ ରଖିବ ନଟି ତ ଅଛି ତେଣୁ ସଚିଦାନନ୍ଦ ରାଉତରାୟ ବାର୍ତ୍ତା ତେଣୁ ଦୀର୍ଘ ଦିନ ଧରି ଅବହେଳିତ ରହି ଆସିଥିବା ମଣିଷମାନଙ୍କ ଦୀର୍ଘ ଦିନ ଧରି ଅବହେଳିତ ଅବହେଳିତ ରହିଆସିଥିବା ମଣିଷମାନଙ୍କ ପାଇଁ ଭବିଷ୍ୟତର ବଞ୍ଚିବାର ଜୀବନ ଜିଇଁବାର ସମ୍ଭାବନାରୁ ବାର୍ତ୍ତା ଧରି ଦୂତ ଆସିଛନ୍ତି ତେଣୁ ଭବିଷ୍ୟତର ବଞ୍ଚିବାର ବାର୍ତ୍ତା ଜୀବନ ଜିଇଁବାର ସମ୍ଭାବନାର ବାର୍ତ୍ତା ধর দ্রুত আসিছে এখানে পরবর্তী প্রশ্ন জয় হো পীড়নর কাত্তর্য কো জয় হীড়নর কবিতা বার্তা সচিদানন্দ রাউতা সে পীড়নর জয় হো কবি জয় হো পীড়নর বলেছেন কারণ পীড়নর মাত্রা অত্যাধিক হলে অত্যাচারিত মানব কারণ তারান করব এবং তার উচ্ছেদ করা প্রয়াস করব তীড়নর মাত্রা অত্যাধিক হলে বি ଏ ଯେଉଁ ଅତ୍ୟାଚାରିତ ହେଉଛି ମଣିଷ ସେ ଅନୁସନ୍ଧାନ କରିବ ତା କାରଣ ଖୋଜିକି ବାହାର କରିବ ତାକୁ ଉଚ୍ଛେଦ କରିବା ପାଇଁ ପ୍ରୟାସ କରିବ ଏଥିରୁ ସେ ଶ୍ରେଣୀ ଚେତନା ବିଷୟରେ ସଚେତନ ହେବ ଆଉ ପୀଡ଼ନକୁ ନିର୍ମୂଳ କରିବାର ଚେଷ୍ଟା ହେବ ବୋଲି ଚେଷ୍ଟିତ ହେବ ବୋଲି ପୀଡ଼ନର ମାତ୍ର ଅତିଶୟ ହେବାକୁ କବି ସ୍ୱାଗତ କରିଛନ୍ତି ତେଣୁ ପୀଡ଼ନର ମାତ୍ରା ଅତିଶୟ ହେବାକୁ କବି ସ୍ୱାଗତ କରିଛନ୍ତି ତ ପୀଡ଼ନର ଜୟ ହେଲେ ସେମାନେ କ'ଣ ନିଜକୁ ଚିହ୍ନିବେ এখন শ্ৰেণী চেতনাৰে ৰ তেনে পীড়ন কু যন্ত্ৰণা দূৰ কৰবে এতিয়া পৰৱৰ্তী প্ৰশ্ন মুহি তপস্বিনী মতে নকৰিব হেয়ুহি তপস্বিনী মতে নকৰিব হেয়াকে প্ৰসংগৰে কোৱা যায় কবি তাৰ তপস্বিনীৰ পত্ৰ কবি স্বভাৱ কবি গা ধৰ মেহেৰ মন ৰখিব এইটা ৰামচন্দ্ৰ যজ্ঞ কাৰ্যৰে আয়ন নিমন্তে নিশ্চয় দ্বিতীয় পত্নী পূৰণ কৰিব চিন্তা কৰি সীতা পত্ৰ লিখি যে নিহাতি সীতা নাহান্তি তেমন যজ্ঞর নিহাতি বসবা দরকার পত্নী তো সীতা যদি নাহান্তি তো বামাঙ্ক কি বসলে তেমন প্রশ্ন আসুচি বামাকে কি বসলে তেমন সীতা মনে মনে ভাবি যে নূতন বহি রামচন্দ্র তেমন নূতন বহ করে কোণ সে বামাকে বসেছেন নূতন পত্নী তেম সে চিন্তা করে চিত্রপত্র পত্র যে সে লিখি যে যে সে কি সে কিয়ে জাঁয়া অনবশ্যক কারণ রামচন্দ্র ତପସ୍ୱୀମାନଙ୍କର ଅଶାନ୍ତି ବିନାଶ କରିଥାନ୍ତି ଏବଂ ତପସ୍ୱୀମାନଙ୍କୁ ତାଙ୍କର ଅଧେୟ କିଛି ନଥାଏ ତେଣୁ ସେ ଜଣେ ତପସ୍ୱିନୀ ହୋଇଥିବାରୁ ତାଙ୍କୁ ହେୟ ବିବେଚନା ନ କରିବାକୁ ସେ ରାମଚନ୍ଦ୍ରକୁ ଅନୁରୋଧ କରିଛନ୍ତି ଏହା ପରବର୍ତ୍ତୀ ପ୍ରଶ୍ନ ସମୟ ସମୟରେ କମ୍ବୁଗ୍ରୀବ କୂଳକୁ ଉଠିଯାଇ କ'ଣ କରେ କ'ଣ କରୁଥାଏ ପିଲାମାନେ ସମୟ ସମୟରେ କମ୍ବୁଗ୍ରୀବ କୂଳକୁ ଉଠିଯାଇ କ'ଣ କରେ ଆକାଶ କଇଁଚ ମନୋଜ ଦାସ କେତେ ସୁନ୍ଦର ମନୋଜ ଦାସ କେତେ ସୁନ୍ଦର ଗଳ୍ପଟି ଲେଖିଛନ୍ତି ପିଲାମାନେ ତେଣୁ ସମୟ ସମୟରେ କୁମ୍ଭୁଗ୍ରୀବ କୂଳକୁ ଉଠିଯାଇ ମୃଦୁ ସମ୍ମିରଣରେ ବିଚରଣ କରିଥାଏ ମୃଦୁ ସମ୍ମିରଣରେ ବିଚରଣ କରୁଥାଏ ନାଇଁ ଟିକିଏ ଟିକିଏ ହାବା ଚାଲୁଥିବ ସେଇଠି ବିଚରଣ କରୁଥିବ ଦେଖିବା ପରବର୍ତ୍ତୀ ପ୍ରଶ୍ନ ପାଞ୍ଜିଆ ଗୁମାସ୍ତା ପ୍ରଜା ପାଟକମାନେ ନୂଆ ଜମିଦାରଙ୍କ ପାଇଁ କ'ଣ କରିଥିଲେ କ'ଣ କରିଥିଲେ ସଭ୍ୟ ଜମିଦାର ଫକୀର ମୋହନ ସେନା ପ୍ରତି ସୁନ୍ଦର ଗଳପଟିଏ ତ ପାଞ୍ଜିଆ ଗୁମାସ୍ତା ପ୍ରଜା ପାଟକମାନେ নূ জমদাৰপাই কণ কৰিলে পাঞ্জি গোমা প্ৰজা পাঠক মানে নূ জমিদাৰপাই গোটেই সভা কৰিবক স্থিৰ কৰিলে নমিদাৰ সেই সভাটা উপভোগ কৰক স্পিচ দেণু এই ভৰি ভাৱেৰে খুচি কৰিব কাহ নমিদাৰ খুচি কৰিব সভাৰ আয়োজন কৰিলে প্ৰকৃতিস্ত হোৱা ৰায় বাহাদুৰ কণ কৰিলে প্ৰকৃতিস্তে তাৰ জ্ঞান যেতিয়া উদয় হ'ল জ্ঞান আসলা পরে পতাকা উত্তোলন সুন্দরনাথ মহাটি তো জ্ঞান আসলা পরে কোণ বাহাদ রায় বাদুর কিন্তু প্রকৃতি হওয়ার পরে রায়বাহদুর পুয়ার ফটোটি তলু উঠে নি প সে ভেলভেট বাস ভিতরে বন্ধ করে রাখতে যেতে হলে বি পুয় না পুয় মৃত্যু কু ঠেছেন নিজে বাপা পুঁ মৃত্যু ମୁହଁକୁ ଠେଲି ଦେଇଛନ୍ତି ତେଣୁ ପୁଅ ନା ଯେତେ ହେଲେ ବି ତେଣୁ ହୃଦୟରେ ରହିବ ପୁଅର ଚିତ୍ର ତେଣୁ ପୁଅର ଫଟୋଟିକୁ ତୋଳି ଉଠାଇ ନେଇ ସେ ପୁଣି ଭେଲବେଟ୍ ବାକ୍ସ ଭିତରେ ବନ୍ଦ କରି ରଖିଦେଲେ ବିଦ୍ୟୁତର ଆଘାତରେ ଟଳି ପଡ଼ିବା ପରି ରାଇବାହାଦୁରଙ୍କ କାହିଁକି ମନେ ହୋଇଥିଲା ବିଦ୍ୟୁତ୍କର ବିଦ୍ୟୁତର ଆଘାତରେ ଟଳି ପଡ଼ିବା ପରି ରାଇବାହାଦୁରଙ୍କୁ ରାଇବାଦୁରଙ୍କର କାହିଁକି ମନେ ହୋଇଥିଲା ମନେ ହୋଇଥିଲା ପତାକା ଉତ୍ତନ ସୁରେନ୍ଦ୍ର ମହାତି ରାଇବାହାଦୁର ନିଜ ଟ୍ରୟର୍ ଭିତରେ ସାଇତି ରଖିଥିବା ନିଜର ପରଲୋକଗତ ପତ୍ର ପୁତ୍ର ଅରୁଣର ଫଟୋ ଦେଖିଥିଲେ ପୁତ୍ର ଅରୁଣର ଫଟୋ କାଢ଼ିକି ଦେଖିଥିଲେ ସେ ଦେଖିଥିଲେ ସେଇ ପ୍ରତିଭାଦୀପ୍ତ ସେଇ ଆଦର୍ଶ ଉଜ୍ୱଳ ଚେହେରାଟିକୁ ଆଦର୍ଶ ଆଦର୍ଶ ଉଜ୍ଜ୍ୱଳ ଚେହେରାଟିକୁ ଆଦର୍ଶ ଥିଲା ପରିଧାନ ପରିଧାନ ଥିଲା ଅସହଯୋଗକାରୀ ସତ୍ୟାଗ୍ରହୀର ସେହି ଫଟୋକୁ ଦେଖିଲା ପରେ ବିଦ୍ୟୁତ୍ ଆଘାତରେ ଟଳି ପଡ଼ିବା ପରେ ତାଙ୍କୁ ମନେ ହେଉଥିଲା ନାଇଁ ତେଣୁ ସେ ଦୋଷ କରିଛନ୍ତି ଖଦିରପୁର ଗାର୍ଡ଼ନ ବ୍ରିଜରେ ବିଭାଗର ପ୍ରସ୍ତୁତି କିପରି ଥିଲା ନାଇଁ ସବ୍ୟ ଜମିଦାର ଫକୀରମୋହନ ସେନାପତି ଦେଖିବା କ'ଣ ଆନ୍ସର୍ ଅଛି ନା ଖଦିରପୁର ଗାର୍ଡ଼ନ ବ୍ରିଜରେ ଗୋଟିଏ ବଡ଼ ଗୋଟିଏ ବଡ଼ ଦୋତାଲା ଘରେ ଗୋଟିଏ ବଡ଼ ଦୋତାଲା ଘରେ ଝାଡ଼ ଲଣ୍ଠନ ଦେବାଲଗିରି ଶହେ ଖଣ୍ଡ ଶହେ ଖଣ୍ଡ ଦିନ ଆଲୁଅ ପରି ଜଳୁଥିଲା ନାଇଁ କି ଲଣ୍ଠନ ଶହେ ଖଣ୍ଡ ଦିନ ଆଲୁଅ ପରି ଜଳୁଥିଲା ତଳେ ଗାଲିଚା ସତରଞ୍ଜି ବିଛା ପଡ଼ିଥିଲା ରାତିରେ ଦୁଇ ତରଫା ଖେମ୍ଟା ନାଚ ହେଉଥିଲା ଆଉ ଦିଅତାଙ୍ଗ ପିୟତାଙ୍ଗ୍ ଚାଲିଥିଲା ନାଇଁ କି ଦିଅତାଙ୍ଗ ପିୟତାଙ୍ଗ୍ ଚାଲିଥିଲା ଆଉ ଆଖପାଖ ବଜାର ଲୋକ ଜାଣିଥିଲେ ଓଡ଼ିଶାର ଗୋଟିଏ ରାଜପୁଅର ବିଭାଗର ହେଉଛି ଏତେ ସୁନ୍ଦର ବର୍ଣ୍ଣନା ପିଲାମାନେ তেণু এইভাৱ ভাৱে দুই মাৰ্ক প্ৰশ্ন আলোচনা কৰি পিলা মানে তুমি দুই মাৰ্ক প্ৰশ্নক দেখ এবাৰ দেখুৱাব ভিডিঅ'টি আৰম্ভৰ শেষ পৰ্যন্ত দেখোন যি মানে সবসক্ৰাইব কৰি নাহে সবসক্ৰাইব কৰি দিয়ন্তু বেল আইকেন যি অল কৰি দিয় পিলা মানে মোৰ সেইৰে পঢ় বঢ় আগুকু বঢ় নিহি শয় টাৰ্গেট নি আগু চল বহুত বহুত ধন্যবাদ থেংক ইউ ভেৰি মচ